ଯେ ଯେମିତି ରାମ ସୁପୁରୁଷ ଥିଲେ, ସେଇଭଳି ହେବାକୁ ଚେଷ୍ଟା କରନ୍ତୁ। ଭିତରଟାକୁ ରାମଚନ୍ଦ୍ର ଭଳିଆ ରଖନ୍ତୁ, ସୀତା ମାତା ଭଳିଆ ସତୀତ୍ୱ ହୁଅନ୍ତୁ, ସତୀତ୍ୱ ପାଳନ କରନ୍ତୁ। କାରଣ ଏଗୁଡ଼ା ନ ରହିଲେ ସମାଜ କଳି ଯୁଗର ସମାଜରେ ଧୀରେ ଧୀରେ ଦେଖନ୍ତୁ, ଏତେ ଲୋକ ହଉଛନ୍ତି କାହିଁକି? ଧୀରେ ଧୀରେ ଆଧ୍ୟାତ୍ମିକକୁ ଗଲେଣି। ଯେତେବେଳେ ଦୁଃଖ ପଡୁଛି, ପ୍ରଭୁଙ୍କୁ ଡାକୁଛନ୍ତି। ଯେତେବେଳେ ଦୁଃଖ ପଳେଇ ଯାଉଛି, ପ୍ରଭୁ କଥା ଭୁଲି ଯାଉଛନ୍ତି। ତ ପ୍ରଭୁ ସବୁବେଳେ ଡାକିବା ଦରକାର। ଆଜି ରାମନବମୀ, ଆଜି ଗୋଟେ ଖୁସିର ଦିନ। ଆମ ଓଡ଼ିଆ କଳାକାର ସ୍ୱର ଗୋଟେ ନାଟକ କରିଥିଲା ମୁଚୁକୁନ୍ଦ। ସେ ନାଟକଟା ଏତେ ବଢ଼ିଆ ହେଇଥିଲା, ଏତେ ଶିକ୍ଷଣୀୟ ନାଟକ ଥିଲା। ଏବେ ମୁଚୁକୁନ୍ଦ 2 ଆଉ ମୁଚୁକୁନ୍ଦ 3 ଜୁଲାଇ 24ରେ ଆମର ନାଟକ ହବ ବୋଲି ଆଜି ଆମର ବହି ପୂଜା ହେଲା। ଆଉ ମୁଚୁକୁନ୍ଦ 2, ମୁଚୁକୁନ୍ଦ 3, ଏ ନାଟକର କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ନିର୍ଦ୍ଦେଶନା ଦେଉଛି। ନାଟକର କନସେପ୍ଟ ମୋର ସମାଜରେ ଯାହା ଚାଲିଛି, ଏ ସମାଜରେ ମୋର ୱାନ୍ ନାଟକ। ସମାଜରେ ମାନେ ଯିଏ ରୋଜଗାର କରୁଛି, ଘରର ଯିଏ ଗାର୍ଡ଼ିଆନ, ତାକୁ ଜଣାତରେ ହଉ ଅଜାଣତରେ ହଉ, ପିଲାମାନେ, ସ୍ତ୍ରୀ, ବାପା, ବୁଢ଼ା ବୁଢ଼ୀ, ବାପା ମାନେ କେମିତି ତାକୁ ଟର୍ଚର କରୁଛନ୍ତି, ମୁଁ ମୁଚୁକୁନ୍ଦ 1ରେ ଦେଖେଇଥିଲି। 2ରେ ଦେଖିଆ ହବ ଯେ ପଇସା ପଛରେ ପଡ଼ିକି ମାନବିକତା ହରେଇ ଦଉଛନ୍ତି 2 ନାଟକରେ। 3ରେ ଦେଖେଇବୁ ଆମେ, "दिल को देखो, चेहरा मत देखो, चेहरा में लाखों को लूटा, दिल सच्चा और चेहरा झूठा।" ମାନେ କଳା ଆଉ ଗୋରା ଭିତରେ କେମିତି ନାଟକରେ ଆମେ ଦେଖଉଛୁ। ଏବେ ଯୋଉ ଗୋଟେ ଭାଇରାଲ ଗୋଟେ ହେଇଥିବ, ଗୋଟେ କଳା ପୁଅଟାକୁ ଉଠିକି ପଳେଇଲା ଗୋଟେ ଝିଅଟା, ବାହା ହେଇନି, 2 ଦିନ ପରେ ପଳେଇଲା, ତା ଉପରେ ନାଟକ ଲେଖିଛି 3 ନାଟକ। ମାନେ କଳା ଖାଲି ଚେହେରାକୁ ଲୋକମାନେ ଦେଖୁଛନ୍ତି, ତା ଭିତରଟାକୁ ଦେଖୁନାହାନ୍ତି। ସେ ଉପରେ ନାଟକ ମୋର ମୁଚୁକୁନ୍ଦ 3 ଅଛି। ଜୁଲାଇ 24ରେ ଆପଣମାନେ ଦେଖିପାରିବେ ତିନିଟା ନାଟକ ଏକା ଗୋଟେ। ଭଲ ଭଲ ଷ୍ଟୋରି କହୁଛନ୍ତି, ତ ଏ ମୁଚକୁନ୍ଦ 2 3 ନାଁ କାହିଁ ଦେଲେ? ଆଉ କଣ ଦେଇପାରିଥାନ୍ତେ? ନାଇଁ, ଆମର କନସେପ୍ଟ, ମୁଁ ଯୋଉ କନସେପ୍ଟରେ ଯାଉଛି, ଦେଖିବେ ବାହାର ଦିଲ୍ଲୀ ଦେଖିବେ ନାଟକ, ଦିଲ୍ଲୀ ନାଟକ ଦେଖିବେ, ଅଲଗା ନାଟକ ଦେଖିବେ, ସବୁ ସିରିଜ ନାଟକ, ସିରିଜ ନାଟକ କରନ୍ତି। ଆମ ଓଡ଼ିଶାର ସିରିଜ ନାଟକ ଆଜି ପର୍ଯ୍ୟନ୍ତ ହେଇନି। ପ୍ରଥମ ଥର ସିରିଜ ନାଟକ ହବ ରବୀନ୍ଦ୍ର ମଣ୍ଡପରେ। ତିନିଟା ନାଟକ ହବ ଗୋଟେ ଦିନେ, 100 ଟଙ୍କା ଟିକେଟରେ ତିନିଟା ନାଟକ। ଗୋଟେ ନାଟକ 11ଟାରୁ ଷ୍ଟାର୍ଟ ହବ, ଆଉ ଗୋଟେ ନାଟକ 3ଟାରୁ ଷ୍ଟାର୍ଟ ହବ, ଆଉ ଗୋଟେ ନାଟକ 7ଟାରୁ ଷ୍ଟାର୍ଟ ହବ। ଗୋଟେ ଦିନରେ 100 ଟଙ୍କା ଟିକେଟରେ ଆମେ ନାଟକ ଦେଖେଇବୁ। ନାଟ୍ୟକର ମାନେ ନାଟକ କେମିତି ଆଉ ଶିକ୍ଷଣୀୟ ଜିନିଷ, ଆପଣମାନେ କେମିତି ଜଣାତରେ ଅଜାଣତରେ ଆମେ ଯୋଉ ଭୁଲ କରୁଛେ, ସେ ଭୁଲକୁ ଆମେ ସୁଧାରିବା ପାଇଁ ଆମର ପ୍ରୟାସ କରୁଛୁ। ଆମେ ନାଟକ ମାଧ୍ୟମରେ ଦେଖେଇବୁ କେମିତି ଆମେ ଜଣାତରେ ଅଜାଣତରେ କେମିତି ଭୁଲ କରୁଛେ। ଯୋଉ ଗୋରା କଳା ପଛରେ ପଡ଼ିଛନ୍ତି କିଛି ଲୋକ, ମାନେ ଚେହେରାକୁ ଦେଖୁଛନ୍ତି, ଭିତରଟାକୁ ଦେଖୁନାହାନ୍ତି। କିଏ, ପୁଅ ନା ଝିଅ? ପୁଅ ହଉ, ଝିଅ ହଉ, ଉଭୟଙ୍କ ପାଇଁ ଆମେ ନାଟକ ଦେଖଉଛୁ। ଉଭୟଙ୍କ ପାଇଁ, ଉଭୟ ପୁଅ ଆଉ ଝିଅଙ୍କ ପାଇଁ। ଏ ଗୋରା କଳା ଉପରେ ଯୋଉ ପ୍ରଭାବ ପଡୁଛି, ଭିତରଟାକୁ ଦେଖୁନାହାନ୍ତି, ଖାଲି ବାହାର ଉପରେ ଚାଲିଛନ୍ତି। ନାଟକରେ ଆପଣ ଦେଖିପାରିବେ, ବୁଝିପାରିବେ। ଭିତରକୁ ଦେଖ, ବାହାରକୁ ମତ ଦେଖ। ସେ 3ରେ ଅଛି, ମୋ ନାଟକ 3ରେ ଅଛି। ଆଉ 2ରେ ତ ମାନବିକତା ହରେଇ ଦେଲେ, ପଇସା ହେଇଗଲେ ମାନବିକତା କେମିତି ହରେଇ ଦଉଛନ୍ତି, ମଣିଷକୁ ମାନୁନାହାନ୍ତି, ମଣିଷକୁ ପୋକ ମାଛି କରୁଛନ୍ତି, ସେଇଟା ହଉଛି 3ରେ ନାଟକ। ଷ୍ଟୋରି ଗୁଡା ଶୁଣିଲା ପରେ କୋଉଠି ନା କୋଉଠି ଲାଗୁଛି ମାର୍ଥା ବାବୁଙ୍କ ଷ୍ଟୋରି ଭଳିଆ। ଏ ନାଇଁ, ଶୁଣନ୍ତୁ, କାହାଣୀ ମୁଁ ନିର୍ଦ୍ଦେଶନା ଦଉଛି। ନାଟ୍ୟକାର ଅଛନ୍ତି ଗୋପୀନାଥ ବାରିକି ଆଉ ଅନ୍ତର୍ଯାମୀ ସରଗରିଆ ଥିଲେ 1ରେ। 2 3ରେ ଅଛନ୍ତି ଗୋପୀନାଥ ବାରିକି। ଆଉ ଗୋଟେ ନାଟକ ମୋର ବି ଇଏ ହେଉଛି କଳାକାର ଶରୀର। ଆଉ ଗୋଟେ ନାଟକ ଡଷ୍ଟବିନ୍ ଆସିବ। ଡଷ୍ଟବିନ୍ ନାଟକରେ ଆପଣମାନେ ଦେଖିବେ ଯେମିତି ଲିଭିଂ ରିଲେସନସିପ୍ରେ ରହୁଛନ୍ତି, କେମିତି ଡଷ୍ଟବିନ୍ରେ ପଡ଼ୁଛନ୍ତି ସେମାନେ ଯାଇକି। ଲିଭିଂ ରିଲେସନସିପ୍ ଉପରେ ଗୋଟେ ନାଟକ କରିଛି, ଡଷ୍ଟବିନ୍, ନାଟକ ନାଁ ଡଷ୍ଟବିନ୍। ସେ ନାଟକଟା ବି ଆପଣ ଦେଖିବେ। ଆମର କରିବାର ଉଦ୍ଦେଶ୍ୟ ହେଉଛି ସମାଜ କଳିଯୁଗର ଆଜି ରାମଚନ୍ଦ୍ର କି କୋଉ ଭଳିଆ ପୁରୁଷ ଥିଲେ, ଆଜି ଆମେ ରାମଚନ୍ଦ୍ରଙ୍କ ବିଷୟରେ ଡିସ୍କସନ୍ କରିବା। ସୀତା ମାତା, ସତୀ ସୀତା ମାତା ଥିଲେ, ସତୀ ସୀତା ଥିଲେ। ରାମଚନ୍ଦ୍ରଙ୍କ ଭଳିଆ ଆମେ ରାମଙ୍କୁ ଆଜି ପୂଜା କରୁଛେ। ଏ ମନ୍ଦିର ବାହାରିକି ପଳେଇଲେ ଭୁଲିଯିବା, ପୁଣି ଭୁଲି ଯାଉଛେ। ସୀତାଙ୍କୁ ପୂଜା କରୁଛେ, କିନ୍ତୁ ପୁଣି ସତୀତ୍ୱକୁ ଭୁଲି ଯାଉଛେ। କିନ୍ତୁ ଆମେ ସବୁ ଜାଣୁଛେ। ଶବ ନେଇକି ଗଲାବେଳେ ଆମେ କହୁଛେ ଦୁନିଆରେ କିଛି ନୁହଁ, ସବୁ ବେକାର। ଶବ ଯେମିତି ପୋଡ଼ି ସାରି ବାହାରି ଯିବା, ଦୁନିଆ ସବୁ ଯାକ ଆମର। ତ କିଛି ନା କିଛି ଆମେ ସବୁ ଜଣାତ ଅଜାଣତରେ ସବୁ କାମ ଆମେ କରୁଛେ, ଭୁଲ କାମ କରିଚାଲିଛେ। କିନ୍ତୁ ଆମେ ଯୋଉ ରାମ ଲକ୍ଷ୍ମଣ ରାମଚନ୍ଦ୍ର କ'ଣ ଦେଖିଲେ, ଭାଇ ଯଦି ପାଖରେ ଥିବ ଲଙ୍କାକୁ ଜିତିକି ଆସିବ। କିନ୍ତୁ ଏଠି ତ ଭାଇ ଭାଇ ଭିତରେ ଝାମେଲା ଚାଲିଛି, ଜମି ପାଇଁ ଭାଇ ଭାଇ ଭିତରେ ହଣାମରା ଚାଲିଛି, ଭଉଣୀ ଭାଇ ଭିତରେ ଝାମେଲା ଚାଲିଛି। ରାମକୁ ଆମେ ପୂଜା କରୁଛେ, କିନ୍ତୁ ସେ ରାମଚନ୍ଦ୍ର ବିଷୟରେ ସବୁ ଜାଣିଛେ, ରାମାୟଣ ଜାଣିଛେ, କିନ୍ତୁ କେହି ପାଳନ କରୁନି, ଭୁଲି ଯାଉଛେ। ଠିକ ଟାଇମରେ ଝାମେଲା ହେଲା ବେଳେ କିଏ ଭୁଲି ଯାଉଛେ? ସେ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ମାତା ସବୁ ଭୁଲି ଯାଉଛେ। ଆଜି ରାମଙ୍କ ଶପଥ କରନ୍ତୁ ଯେ ଯେମିତି ରାମ ସୁପୁରୁଷ ଥିଲେ ସେଇଭଳିଆ ହେବାକୁ ଚେଷ୍ଟା କରନ୍ତୁ। ଭିତରଟାକୁ ରାମଚନ୍ଦ୍ର ଭଳିଆ ରଖନ୍ତୁ, ସୀତା ମାତା ଭଳିଆ ସତୀତ୍ୱ ହୁଅନ୍ତୁ, ସତୀତ୍ୱ ପାଳନ କରନ୍ତୁ। କାରଣ ଏଇଗୁଡ଼ା ନ ରହିଲେ ସମାଜ କଳିଯୁଗର ସମାଜରେ ଧୀରେ ଧୀରେ ଦେଖନ୍ତୁ ଏତେ ଲୋକ ହଉଛନ୍ତି କାହିଁକି, ଧୀରେ ଧୀରେ ଆଧ୍ୟାତ୍ମିକକୁ ଗଲେଣି। ଯେତେବେଳେ ଦୁଃଖ ପଡୁଛି ପ୍ରଭୁଙ୍କୁ ଡାକୁଛନ୍ତି, ଯେତେବେଳେ ଦୁଃଖ ପଳେଇ ଯାଉଛି ପ୍ରଭୁ କଥା ଭୁଲି ଯାଉଛନ୍ତି। ତ ପ୍ରଭୁ ସବୁବେଳେ ଡାକିବା ଦରକାର, ଆଉ ଏଇ ଦୁଃଖ ପଡ଼ିଲା ଡାକିବ ଆଉ ସୁଖ ବେଳେ ଡାକିବନି। ଧନ୍ୟବାଦ।